147 କିଲୋର ଗର୍ଭବତୀ ଡଲଫିନ୍ ଦେଖନ୍ତୁ। ବଞ୍ଚାଇବାକୁ ଲାଗିଗଲେ ପୁରା ଖବର ଏବେ ସରକାର ଓ ଫଟାଫଟ ପ୍ରଶାସନ। ବର୍ତ୍ତମାନର ନ୍ୟୁଜ୍, ତିଆରି ତିଆରି ହେଲା ହେଲା 52 52 କିଲୋମିଟର କିଲୋମିଟରର green green corridor. Corridor. ମଣିଷ ପାଇଁ ଗ୍ରୀନ୍ କରିଡର ତିଆରି ହେଉଥିବା ଆପଣ ଅନେକ ଥର ଶୁଣିଥିବେ। କିନ୍ତୁ କିନ୍ତୁ ଏଠି ଗୋଟିଏ ଡଲଫିନ୍ ଡଲଫିନ୍ର ପାଇଁ ଜୀବନ ବଞ୍ଚାଇବା ପାଇଁ 92 କିଲୋମିଟର ଲମ୍ବା ଗ୍ରୀନ୍ ଗ୍ରୀନ୍ କରିଡର, କରିଡର। ଏମିତି ଦୃଶ୍ୟ ଖୁବ୍ କମ୍ ଦେଖିବାକୁ ମିଳେ। ଉତ୍ତରପ୍ରଦେଶର ମହାରାଜଗଞ୍ଜ ଜିଲ୍ଲାର ଏକ କେନାଲରେ ଫସି ଯାଇଥିଲା ପ୍ରାୟ 7 ଫୁଟ 2 ଇଞ୍ଚ ଲମ୍ବା ଏକ 147 କିଲୋ ଓଜନର ଗର୍ଭବତୀ ଗଙ୍ଗା ଡଲଫିନ୍। ନେପାଳର ତ୍ରିବେଣୀ ନଦୀରୁ ଭାସି ଆସି ସେ କେନାଲରେ ଅଟକି ଯାଇଥିଲା। ପ୍ରାୟ 3 ଦିନ ଧରି ସେଠାରେ ଫସି ରହିବା ପରେ ତା ଜୀବନ ସଙ୍କଟରେ ପଡ଼ିଥିଲା। ତେବେ ଏକଥା ଜାଣିବା ପରେ ଆକ୍ଟିଭ ମୋଡକୁ ଆସିଯାଇଥିଲେ ସରକାର ଓ ପ୍ରଶାସନ।